ହରେ କୃଷ୍ଣ ସକାଳୁ ସକାଳୁ ମନ୍ଦିରରୁ ଫେରି ଦୋକାନରେ ଥିଲି ସେତେବେଳେ ଟିଲୁ ଭାଇନା ନିଜ ଚାଟ୍ ଏବଂ ଚାଉମିନ ଦୋକାନ ପାଇଁ ସାମାନ ନେବା ପାଇଁ ଦୋକାନକୁ ଆସିଥିଲେ। ତେଣୁ ତାଙ୍କର ସବୁ ସାମାନକୁ କାଢ଼ି ଦେଇ ଲିଷ୍ଟ କରିସାରି ତାଙ୍କୁ ଦେଇଥିଲି। ଭାଇନାଙ୍କୁ ସାମାନ ଦେଇ ଦେଖିଲି ଭକ୍ତ ତା ଭଙ୍ଗା ନଳୀଟି ଧରି ଖେଳୁଥିଲା। ଯେହେତୁ ଆଜି ଶନିବାର ତେଣୁ ପିଲାମାନେ ମଧ୍ୟ ସ୍କୁଲ ଯିବା ପାଇଁ ବାହାରି ପଡ଼ିଥିଲେ। ପିଲାମାନେ ସବୁ ସ୍କୁଲ ଚାଲିଯିବା ପରେ ମୁଁ ଦୋକାନକୁ ଆସି ବଇଁଶୀ ଭାଇନାଙ୍କର ଲିଷ୍ଟ ବନାଇବାରେ ଲାଗିଗଲି। ଲିଷ୍ଟ ବନେଇ ସାରି ଲିଷ୍ଟଟିକୁ ନେଇ ଦୋକାନ ପେଟିରେ ରଖିଦେଲି। ତାପରେ ଦେଖିଲି ବୋଉ ଚାହା ଟିକେ ଆଣି ଦେଇଥିଲା, ତାହାକୁ ପିଇବାରେ ଲାଗିଗଲି। ଚାହା ପିଆ ସରିଛି କି ନାହିଁ ବାଦଲ ଆସି ଯାଇଥିଲା ସ୍କୁଲ ପାଇଁ ସାମାନ ନେବା ପାଇଁ। ତେଣୁ ସ୍କୁଲର ସବୁ ସାମାନ କାଢ଼ି ଦେଇ ତାକୁ ଦେଇଥିଲି। ଯେହେତୁ ଆଜି ଶନିବାର ତେଣୁ ପୁରୁଣା ଲେମ୍ବୁ ଲଙ୍କା ମାଳଟିକୁ କାଢ଼ି ଦେଇ ନୂଆରେ ଗୋଟିଏ ଲେମ୍ବୁ ଲଙ୍କା ମାଳ ତିଆରି କରିବାରେ ଲାଗିଗଲି। ଲେମ୍ବୁ ଲଙ୍କା ମାଳ ତିଆରି କରିଦେଇ ଦୋକାନ ସାମ୍ନାରେ ଲଗାଇ ଦେଲି। ଦାଣ୍ଡକୁ ଆସି ଦେଖିଲି ଭକ୍ତ କୁରକୁର ଖାଉଥିଲା। ତାହାଠାରୁ ଗୋଟିଏ ମାଗିଦେଇ ମୁଁ ମଧ୍ୟ ଖାଇଦେଲି। ଯେହେତୁ ଆଜି ଶନିବାର ତେଣୁ ସ୍କୁଲ ଜଲ୍ଦି ଛୁଟି ହୋଇଯାଇଥିଲା। ତେଣୁ ପିଲାମାନେ ଚାଲି ଆସିଥିଲେ। ପିଲାମାନେ ସବୁ ଚାଲିଯିବା ପରେ ମୁଁ ଆମ ଗାଡ଼ି ପାଲୁଟିକୁ ଆଣି ଆମ ଗାଡ଼ିକୁ ଘୋଡ଼ାଇବାରେ ଲାଗିଗଲି। ଗାଡ଼ି ଘୋଡ଼ାଇବା ସରିଛି କି ନାହିଁ ଗାଁକୁ ଆସି ଯାଇଥିଲା ଦହିବରାବାଲା। ଦହିବରାବାଲା ଠାରୁ ଦହିବରା ରଖି ଖାଇବା ପାଇଁ ବସି ପଡ଼ିଲୁ। ଖାଇସାରି ବାହାରି ପଡ଼ିଲୁ ଦାଣ୍ଡରେ ବ୍ୟାଡମିଣ୍ଟନ ଖେଳିବା ପାଇଁ। ଖେଳୁ ଖେଳୁ ଆମ କର୍କଟି ଯାଇ ତାରରେ ଲାଗି ଯାଇଥିଲା। ତେଣୁ ଆସି ବସି ପଡ଼ିଥିଲୁ। ଯେହେତୁ ଆମର ବ୍ୟାଡମିଣ୍ଟନ ଖେଳିବା ଅଧାରେ ରହିଯାଇଥିଲା ତେଣୁ ମୁଁ ଚାଲି ଯାଇଥିଲି ପିଲାମାନଙ୍କର ଖେଳ ଦେଖିବାକୁ। ମିଶିବା ନେକ୍ସଟ ବ୍ଲଗରେ। ରାଧେ ରାଧେ।